ଝାରସୁଗୁଡ଼ା ବ୍ୟାଟଲ ପାଇଁ ମୈଦାନ ତୟାର ହୋଇସାରିଛନ୍ତି। ସେନାପତିମାନେ ବି ପ୍ରସ୍ତୁତ। ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ସେଠି ପାୱାର ଶୋ କରିଛନ୍ତି ଝାରସୁଗୁଡ଼ାରେ। ତରୁଣ ପାଣ୍ଡେ ଆଗରୁ କରିସାରିଛନ୍ତି କଂଗ୍ରେସ ପ୍ରାର୍ଥୀ, ଆସନ୍ତାକାଲି ଦୀପାଳି କରିବେ ପ୍ରାର୍ଥୀପତ୍ର ଦାଖଲ। ବଡ଼ କଥା ହେଉଛି ଯେ ଅନୁକମ୍ପା ନା ଜନ ଆକ୍ରୋଶ, ଯାହା ଆଜି ପ୍ରସଙ୍ଗ ରହିଛି ରୋକଟୋକରେ। ଅନୁକମ୍ପା ଭୋଟ ମାଗୁଛନ୍ତି ଦୀପାଳି ଦାସ। ତାଙ୍କ ବାପା ନବ ଦାସଙ୍କୁ ହତ୍ୟା କରାଯାଇଥିଲା ବ୍ରଜରାଜନଗରରେ। ଏବଂ ଯେଉଁ କଥା ଆସୁଛି ଯେ କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କ ବାପା ବି ତିନି ଥରର ବିଧାୟକ ଝାରସୁଗୁଡ଼ାର, ନିକଟରେ ତାଙ୍କର ଦେହାନ୍ତ ହୋଇଛି। ସେପଟେ ଜନ ଆକ୍ରୋଶ, ଅନେକ ଗୁଡ଼ିଏ ସମସ୍ୟା ରହିଛି, ଶାନ୍ତି ଶୃଙ୍ଖଳାଠୁ ଆରମ୍ଭ କରିକି ବେକାରୀ, ପ୍ରଦୂଷଣ, ଯାହାକୁ ନେଇକି ବିରୋଧୀ ଲୋକଙ୍କ ପାଖକୁ ଯିବେ ଏବଂ ଏ କାମ ବି ଆରମ୍ଭ ହୋଇଯାଇଛି। ବଡ଼ କଥା ହେଉଛି କିଏ ହେବ ସିକନ୍ଦର, କିଏ ମାରିବ ବାଜି, ତା ଉପରେ ସାରା ରାଜ୍ୟର ନଜର। ଇଏ ଝାରସୁଗୁଡ଼ା ବାଇ ଇଲେକ୍ସନ୍।